কিসলা বাবা হ্যাঁ এ বাবা ও কি কিসলা কিসলা হ্যাঁ কে ভাই দালা নেই গাজর হ্যাঁ এ র র র আপার র হ্যাঁ মু তো গাজর কিনে কিনে মার্কেট রু তো গাজর কেতে খাইবো হ্যাঁ গত বছর চাষ করছিল সব জমা গাজর হেলা নাই হ্যাঁ আউ গাজর করবি এ বর্ষ মু কিনে আনিবি গাজর আউ এ গাজর কোন আনলু ওহো তাঙ্কর ঘুর আনলু আনিকি খালটা না খন্ডিয়া খন্ডিয়া করি আনছু আগা হ্যাঁ গত বছর করেছিল যে সেই খুঁটাটা মতো মারিছ গাজর পেন ছুয়া গুড়া কোন হউছন্তি হ্যাঁ হ্যাঁ হেবে নাই এ বছর লগেবা পাই কহুতলি গাজর তুমি লগাইল বি নাই কিছু নাই তোমা ছাড়ো ও কইলো গত বর্ষ তোম কথা লগেই কি গাজর জম হলা এ বর্ষ কহুতলি লগেবি না কোন হ্যাঁ হ্যাঁ মু কিয়া কি তোমার মোর কথারে লগেব যে আ চাষ বিষয়ে কোন জানিছ তু হ্যাঁ গোটে ভিডিও দেখি পলাই আসছু আসিকি কৌছু কি চাষ করিয়া চাষ করিয়া বলি হ্যাঁ মুখে ভাষণ বাজুছি এনা দিও গাজর আনি আনিকি ছুয়াকু ହଁ ଗାଜର ଆଉ କେତେ ଟଙ୍କା କି ମୁଁ ଆଣିକି ମାର୍କେଟରୁ ଆଣିକି ଦେଇଦେଉଛି ଗାଜର ଛୁଆକୁ ଆରେ ଛୁଏ ରଣା ଖାଲି ତାର ମା ଭଳିଆ ହେଉଛୁ ଛୁଆ ଗୁଡ଼ା ହାଁ ଖାଲି ସବୁବେଳେ ଖାଲି କେଁ କାଁ କେଁ କାଁ ହେଉଛନ୍ତି ସବୁବେଳେ ଛୁଆ କ'ଣ କାହାକୁ କଥା ମାରୁନାହାନ୍ତି ଦେଖ କିଛି ନାହିଁ ଠାର ଠାର ତୁ ଦେ ବ୍ୟାଗ୍ଟା ଦେ ଜଲ୍ଦି ଦେ ମୁଁ ଯାଉଛି ମାର୍କେଟ ନା ସାଙ୍ଗେ ନେଇକି ଆସିବି ଛୁଆ ଗୁଡ଼ା ଖାଲି ରଖୁଛୁ ପେଁ ପାଁ କରୁଛୁ ଖାଲି ଛୁଆ ଗୁଡ଼ାକୁ ହଁ ଦେଉଛି ବ୍ୟାଗ୍ গাজর কিলো কত গাজর কিলো 50 টাকা 50 টাকা 50 টাকা ଆମର ଏଇ ଲୋକାଲ ମାର୍କେଟ ବୋଲି 50 ଟଙ୍କା ଭାଇ ଏଠୁ ବାହାରକୁ ଗଲେ କେଉଁଝର କରଞ୍ଜା ଗଲେ 80 ଟଙ୍କା ଭାଇ ଗତ ବର୍ଷ ମୁଁ ଚାଷ କରିଥିଲି ଗାଜର କିନ୍ତୁ ହେଲା ନାହିଁ କିପରି ଲଗେଇଥିଲୁ କି ହେଲା ନାହିଁ ମଞ୍ଜି ମୁଁ ନେଇକିରି ଗଲି ପୋତିବା ପାଇଁ ବୋଲେ ଗାଜର ମଞ୍ଜି ନେଲି ପୋତିଲି ପାଣି ଦେଲି କିଛି ଗଛ ତ ହେଲା ନାହିଁ ଠିକ୍ ଅଛି କାଲି ଆସିବୁ ମୁଁ ତଳବାଟେ ଚାଷ କରିଛି ହଳ କରିଛି କିପରି ରୁଆ ହେବ ଦେଖେଇ ଶିଖେଇଦେବି ଆଚ୍ଛା ହଉ ଠିକ୍ ଅଛି ତାହେଲେ କାଲି ତ କାଲି ହଉ ଠିକ୍ ଅଛି କାଲି ମୁଁ ଯିବି ଆଉ ଭାଇ ତାହେଲେ ଗାଜର ଦେଲ କିଲେ ମୋତେ ପଡ଼ୋଶୀ ଘରୁ କେଉଁଠି ନେଲେ ଯେ ଗୋଟେ ଗାଜର ସେ ଛୁଆ ଦୁଇଟା ମୋର ଠଗଳା ଲାଗୁଛନ୍ତି ହଉ ଭାଇ ତୁମେ କ'ଣ ନେବ ଠିକ୍ ଅଛି ଦେବା ଭାଇ ମୁଁ ତାହେଲେ ଯାଉଛି ରେ ହଁ କାଲି କାଲି ହଁ ହଁ ଠିକ୍ ଅଛି ଚଲଉ ବାବୁର୍ମା ଆସ ଆସ ମୁଁ ଗାଜର କିଣିକି ନେଇକି ଆସିଛି ପୁରା ଛୁଆ ପାଇଁ ଅନ୍ୟ ଗାଜର ବୋଲୁଥିଲ ଗାଜର କିଣିକି ଆସିଛି ଏ 50 ଟଙ୍କା କେଜି ନେ ରେ ବାପା ନେ ଗୋଟେ ତୁକୁ ଧର ଗାଜର ମାର୍କେଟକୁ ମୁଁ ଗଲି ଜାଣିଲୁ ମାର୍କେଟକୁ ଗଲା ପରେ ଆଉ ମୁଁ ବୁଲି ବୁଲିକା କାହିଁକି ଗାଜର ଦେଖିନି ମୁଁ କୋଡ଼ିଏ ଟଙ୍କା ଗାଜର ନେଇଥିଲା ମୁଁ ତାକୁ ପଚାରିଲି ଭାଇ କୋଡ଼ିଏ ଟଙ୍କା ଭାଇ ଗାଜର କେତେ ତ 50 ଟଙ୍କା କେଜି ଚିହ୍ନେ ତାପରେ କହିଲା ଠିକ୍ ଅଛି ମୁଁ କାଲିକି ତଳବାଡ଼ିରେ ମୁଁ ଲଗେଇବି ତୁ ଯିବୁ ଆଉ ଦେଖିବୁ ଆଉ ମୁଁ କହିଲି ହଉ ଠିକ୍ ଅଛି ତାହେଲେ ଯିବା ଆଉ ତୁ ଯେତେବେଳେ କହୁଛୁ ଲଗେଇବୁ ନା ଯିବି ଗାଜର ଦେଖିବା ପାଇଁ ଆଉ ଶିଖେଇଦେବେ ବୋଲି କହୁଥିଲେ ହଉ ତାହେଲେ ଯିବ ଶିଖେଇଦେବେ ଦେଖି ଆସିବୁ ଆଉ ଗାଜରରେ କ'ଣ ଏମିତି ଗୋଟେ ଜିନିଷ ଅଛି ହଁ ଏତେ ରେଟ୍ ହେଇଯାଉଛି ଅଙ୍ଗନବାଡ଼ି ଦିଦି ଥରେ ଆସିଥିଲେ ବୁଝେଇଥିଲେ ଗାଜର ବିଷୟରେ ତମେ ଜାଣିନେଇଛି ଗାଜର ସମସ୍ତେ ଖାଇବା ଦରକାର ସେଥିଭିତରୁ ଯେଉଁ ଗର୍ଭବତୀ ମା ସେମାନେ ବି ନିହାତି ଖାଇବା ଦରକାର ଓ ପ୍ରସୂତି ମା ସେମାନେ ବି ନିହାତି ଖାଇବା ଦରକାର ଆଉ ଯେତେ ଛୋଟ ଶିଶୁ ସେମାନେ ବି ଖାଇବା ଦରକାର ଆଚ୍ଛା ଗାଜର କ'ଣ ଲାଭ ମିଳିବ ଖାଇଲେ ଛୋଟ ଛୁଆ ମା ଏବଂ ଗର୍ଭବତୀ ଏମାନେ କ'ଣ ତାଙ୍କର ସେ ଭିତରେ କେଉଁ ଅଛି ସେ ଗାଜର ଖାଇବେ ସେମାନେ ଗାଜର ଖାଇଲେ ଆମର ବହୁତ ଉପକାର ଆସେ ସେଥିମଧ୍ୟରୁ ଆମର ଦୃଷ୍ଟିଶକ୍ତି ବଢ଼େ ଗାଜର ଖାଇଲେ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼େଇଥାଏ ଗାଜରରେ ତନ୍ତୁ ଜାତୀୟ ଖାଦ୍ୟ ଭରପୁର ଅଛି ଯାହାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ
ଓହୋ, ତାହେଲେ ଅଙ୍ଗନବାଡ଼ି ଦିଦି ଏ କଥା ବୁଝେଇଥିଲେ ଗାଜର ବିଷୟରେ, ମୁଁ ଏତେ ମନେ ନାହିଁ, ସେଥିପାଇଁ ଏତିକି ରେଟ୍ ହେଉଛି ଗାଜର 50 ଟଙ୍କା କେଜି ଆଉ। ଠିକ୍ ଅଛି, ମୁଁ ଯାଇଛି, କୃଷ୍ଣ ଭାଇ କହୁଥିଲା, ସେ ଗାଜର ବିଷୟରେ କହୁଥିଲା, ମୁଁ କାଲିକି ଯିବି, ମୁଁ ବୁଝିକି ଆସିବି କ'ଣ କ'ଣ ହେଉଛି ଏ ଘଟଣାଟା, ମୁଁ ବୁଝିକି ଦେଖିବି ଶୁଣିବି ଆସିବି, ତାପରେ ଆମେ ଏ ବର୍ଷ ଲଗେଇବା ଗାଜର କେମିତି ହେଉଛି ଦେଖିବା, କ'ଣ ପ୍ରଣାଳୀରେ ସେ ବୁଝେଇବେ, ଆମେ ବୁଝି ସାରିଲା ପରେ ଆମେ ଲଗେଇବା କ'ଣ ହେଉଛି ଦେଖିବା। ହଉ, ତାହେଲେ ଯିବ, ଦେଖେଇଦେବେ, ଦେଖି ଆସିବ। ଗାଜର ଚାଷ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଗାଜରରେ ଭରପୁର ପୋଷଣ ରହିଥାଏ, ଯାହାକି ଗର୍ଭବତୀ, ପ୍ରସୂତି ଓ ଛୋଟ ଛୁଆ ଖାଇବା ନିହାତି ଜରୁରୀ। ପରିବାରରେ ଖାଇବା ପରେ ବଳକା ଗାଜରକୁ ବିକ୍ରି କରି ଅନ୍ୟ ପୋଷଣଯୁକ୍ତ ଖାଦ୍ୟ ବଜାରରୁ କିଣି ଖାଇପାରିବା। ଗାଜର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଭାଇ, ହଁ ଆସିଗଲୁ? ହଁ ଆସିଗଲି ଭାଇ, ଯିବା ତାହେଲେ, ଯିବା ବଗିଚାକୁ ତ ଯିବା ପାଇଁ କରିଥିଲି। ହଉ ଠିକ୍ ଅଛି, ଚାଲ ମୁଁ ତ ଆସିଗଲି ନା, ଚାଲ ଯିବା ତାହେଲେ। ଏବେ ଯିବା କୋଉ ପଟେ? ତଳପଟେ, ତଳପଟେ। ହଉ ଚାଲ। ଏଇଟା ଦେଖ ଜମି, ୟାକୁ ଆଗ 2-3 ପୁର ଚାଷ କରିଦେବୁ, ତାପରେ ଘାସ ବାଛି ମଇ ଦେଇ ସମାନ କରିଦେବୁ, ତାପରେ କେନାଲ କରି ରୁଆ ହବ। ଦେଖ ଏ ଗାଜର ଚାଷ କଲେ ତୋତେ ପରିଶ୍ରମ ବିଶେଷ ନାହିଁ, ପାଣି ବି ବେଶୀ ଦରକାର ନାହିଁ, ବହୁତ କମରେ ହେଇଯିବ। ଆରେ ଭାଇ କ'ଣ କରିବା, ତୁମେ କହୁଛ ପାଣି କମ ଦରକାର, ମୁଁ କ'ଣ କହୁଥିଲି କି ପାଣି ମଞ୍ଜି ପୋତିଲି, ମଞ୍ଜି ପୋତିକି ପାଣି ବୋହି ବୋହିକା ମୋର ହାଲତ ଖରାପ, ସେଥିପାଇଁ ବୋଧେ ଗଛ ଗୁଡ଼ା ବାହାରିଲା ନାହିଁ। ଆଉ ମୁଁ କ'ଣ କହୁଛି, କ'ଣ ହେଲା ଗଛ ବାହାରିଲା ନାହିଁ କ'ଣ ପାଇଁ? ସେଇଟା ନାହିଁ ରେ, ପାଣି ବୋହିବାଟା ନାହିଁ ଅଧିକ, ତାର ଗାଜର ଲଗେଇବାର ଆହୁରି ନିୟମ ଅଧିକ ଅଛି। ସତେ ନା ଭାଇ, ଆହୁରି କ'ଣ ନିୟମ ଅଛି ସେଥିରେ କ'ଣ? କିଛି ମୁଁ ତ ବୁଝାଣି ନାହିଁ କିଛି ନାହିଁ, ହଉ ଠିକ୍ ମୋତେ ବତାଅ କୁହ ଟିକେ ସେ ନିୟମ ବାବଦରେ କ'ଣ କିଛି ମୁଁ ଜାଣିବା ଦରକାର। କହୁଛି ଶୁଣ, ଗାଜର ଚାଷ କରିବା ପାଇଁ ଅଗଷ୍ଟରୁ ଅକ୍ଟୋବର ମାସ ଭିତରେ ପ୍ରଥମେ ଚାଷ କରିବା। ଆଚ୍ଛା ଠିକ୍ ଅଛି। ଆଚ୍ଛା ଅଗଷ୍ଟରୁ ଅକ୍ଟୋବର ସେଇ ଟାଇମ୍ରେ ମଞ୍ଜି ମିଳିବ ତ ଭାଇ? ମଞ୍ଜି ସବୁବେଳେ ମିଳିଯାଉଛି ରେ, ଆମ କେଉଁଝର ମାର୍କେଟ ସବୁବେଳେ ମିଳୁଛି। ସତେ ନା କ'ଣ? ଆଣିଛି ମୁଁ ମଞ୍ଜି, ଦେଖ 10 ଗ୍ରାମର ଦାମ ମାତ୍ର 40 ଟଙ୍କା। ସତେ ନା କ'ଣ? ଦେଖ ମୁଁ ମଞ୍ଜିରେ କମ୍ ସେ ଠିକ୍ ଅଛି, 10 ଗ୍ରାମ ମଞ୍ଜିରେ ଆମେ 2000 କେତେ ଗଛ ରୋଇପାରିବା। ମୁଁ ଦେଖିବା ତାପରେ କ'ଣ ପ୍ରୋସେସ ହେଉଛି, ତାହେଲେ ମୁଁ ବି ଲଗେଇବି ଆଉ ଦେଖିକିରି। ଆଉ ଦେଖ ଏଇଟା ତ ବଜାରରେ ମିଳୁଛି, ଯେହେତୁ ବିଶୋଧନ ହେଇକି ଆସିଛି, ଆମ ଯଦି ଦେଶୀ ମଞ୍ଜି ଥିବ ତେବେ ଘରେ ତାକୁ ଆମେ ବିଶୋଧନ କରିବା। ଆଚ୍ଛା ଭାଇ, ବିଶୋଧନ କେମିତି ହୁଏ ଆମେ ତ ଜାଣିନେ କିଛି ନାହିଁ, କେମିତି କହିଲ ଦେଖିବା ବିଶୋଧନ କେମିତି ହୁଏ? ଯେଟା ଆମେ ବିଶୋଧନ କରିବା ପାଇଁ ଗାଈ ପରିସ୍ରା କିଛି ଦରକାର, ଯେତିକି ଗାଈ ପରିସ୍ରା ଆଣିବା ତାର 4 ଗୁଣ ପାଣି ମିଶାଇବା, ଏବଂ ସେଥିରେ ସେ ମଞ୍ଜିଟାକୁ 10 ମିନିଟ୍ ଜୁଆଇକି ରଖିବା, ତାପରେ ଛାଇ ଜାଗାରେ ଟିକେ ଶୁଖାଇଦେବା। ହଉ ଦେଖ ବର୍ତ୍ତମାନ ଆମେ କିପରି ଲଗେଇବା ମୁଁ ତତେ ଦେଖେଇଦେବି। ହଉ ଠିକ୍ ଅଛି। ଆଉ ଏ ଗୋଟେ ପଟାଳିରେ ଅଧ ଝୁଡ଼ି ଖତ, ଗୋବର ଖତ ଦେବା। କ'ଣ ଖତ ଦେବା ବୋଲି କହୁଛ, ସାର ଦେବା ନାହିଁ ନା କ'ଣ? ଖତ ଦେଲେ ଖତର କିଛି ଭଲ ଗୁଣ ଅଛି, ଯେଉଁଥିରେ କି ମାଟି ହାଲୁକା ହେବ, ଉର୍ବର ହେବ, ଗାଜରଟା ଭଲ ବଢ଼ିବ, ଏବଂ ସେଥିରେ ପୋଷଣ ଖାଦ୍ୟ ମିଳିବ। ଓହୋ, ମୁଁ ବର୍ତ୍ତମାନ ମାଟିରେ ପକାଉଛି, ମାଟିରେ ପକାଇକି ତାକୁ ମାଟିରେ ଭଲ ଭାବରେ ମିଶାଇ ଦେବାକୁ ପଡ଼ିବ, ଫେଣ୍ଟି ଦେବାକୁ ପଡ଼ିବ, ନହେଲେ ଡାଇରେକ୍ଟ ମଞ୍ଜିରେ ବାଜିଗଲେ ମଞ୍ଜିଟା ଭଲ, ଗଛଟା ଭଲ ହେବ ନାହିଁ। ଆମେ ମଞ୍ଜି ପୋତିଲା ବେଳେ ଆମେ 1 ଇଞ୍ଚରୁ କମ୍ ଗଭୀରତାରେ ଗୋଟେ ଧାଡ଼ି କରିଦେବା, ଏ ଗାରରୁ ଆର ଗାରକୁ ଫୁଟେ ମାପିବା, ତାପରେ ପୁଣି ଆଉ ଗୋଟେ ଗାର ଟାଣିବା। ହଉ ଠିକ୍ ଅଛି। ଗାଜର ଲଗାଇବା ସମୟରେ
କେତେ ଦୂରତା ରଖିବା ଦରକାର। ଗାଜର ଲଗାଇବା ସମୟରେ ଧାଡ଼ିକୁ ଧାଡ଼ି ଏକ ଫୁଟ ଓ ମନ୍ଦାକୁ ମନ୍ଦା 6 ଇଞ୍ଚ ଦୂରତାରେ ଲଗାଇବା ଦରକାର। ଦେଖ ଯେତେବେଳେ ଆମେ ମଞ୍ଜି ପୋତିବା ପ୍ରଥମେ ଆମେ ଦୁଇଟା ମଞ୍ଜିକୁ ପୋତିବା, ତାପରେ ମଞ୍ଜିରୁ ମଞ୍ଜିକୁ 6 ଇଞ୍ଚ ଦୂରତାରେ ପୁଣି ଆଉ ଥରେ ଦୁଇଟା ମଞ୍ଜି ପୋତିବା। ଏ ଅନୁସାରେ ମାପ କରିକିରି ଆମେ ଦୁଇଟା ମଞ୍ଜି ପୋତି ଚାଲିବା। ଠିକ୍ ଅଛି। ଗାଜର ଲଗାଇବା ସମୟରେ କେତେ ଗଭୀରତାରେ ଲଗାଇବା? 1 ଇଞ୍ଚରୁ କମ୍ ଗଭୀରତାରେ ଲଗାଇବା। ଏବେ ମଞ୍ଜି ତ ପୋତି ସାରିଲୁ, ଯେପରି କୁକୁଡ଼ା ନଷ୍ଟ ନ କରିବେ ତେଣୁକରି ଆମେ ମାଟିଟା ଟିକେ ଘୋଡ଼େଇ ଦେବା। ଠିକ୍ ଅଛି। ଦେଖିଲୁ ତ କିପରି ହେଲା? ଦେଖିଲି ତ। ହଁ ଭାଇ, ଦେଖିଲି ଗାଜର ଲଗେଇଲ ଯେ, ମୁଁ ତ ଏମିତି ଲଗେଇ ନେଇ, ମୁଁ ତ ସିଧା ଡାଇରେକ୍ଟ ଆଣିଲି ମଞ୍ଜି, ପୋତି ଚାଲିଲି, ପୋତି ଚାଲିକିରି ପାଣି ଦେଲି, ଆଉ ଗଛ ତ ହେଲାନି, ଆଉ ଧାରଣା ନଥିଲା ମୋର, ଯାହା ମୁଁ ଶିଖିଲି। ଶୁଣ, ଏତିକି ନୁହେଁ, ପୁଣି ଆହୁରି 20-25 ଦିନ ପରେ ଆମେ କୁଡ଼ା ଖୁସା କରିବା, ଗୋଟେ ଗୋଟେ ପଟାଳରେ ଅଧ ଝୁଡ଼ି ଲେଖେ ଗୋବର ଖତ ଦେବା। ଆଚ୍ଛା, ହଉ ଠିକ୍ ଅଛି ଆଉ। ଆଚ୍ଛା, ଏଇ କେତେ ଦିନ ଭିତରେ ଅମଳ ହବ? ଏଇଟା ଏଇଟା ବେଶୀ ନାହିଁ, 2 ମାସ ଭିତରେ ଅମଳ ହବ, ଏବଂ 2 ମାସ ଭିତରେ ତୁ ଖାଇବି ପାରିବୁ। ଠିକ୍ ଅଛି ଆଉ। ଏଇ ଗାଜରଟା ଖାଇଲେ ପୋଷଣଯୁକ୍ତ ଖାଦ୍ୟ ପାଇବୁ, ଏବଂ ନିଜେ ଖାଇବା ସହିତ ଯେତିକିଟା ବଳିଲା ବଜାରରେ ବିକିକିରି ଅନ୍ୟ ପୋଷଣଯୁକ୍ତ ଖାଦ୍ୟ ଘରକୁ ଆଣିପାରିବୁ। ଆଚ୍ଛା, ହଉ ଠିକ୍ ଅଛି ଆଉ। ହଁ, କାଲି ଦେଖିଲୁ ତ ହାଟରେ କେତେ ରେଟ୍ ଗାଜର ଥିଲା? ହଁ ଭାଇ, ଜାଣିଲି 50 ଟଙ୍କା କେଜି ଗାଜର, ମୁଁ ଦେଖିକି ଶୁଣିକି ମୋ ମୁଣ୍ଡ ଖରାପ ହୋଇଗଲା। ଯେ ଭାଇ, ପାଣି ତ କାହିଁ ଦେଲ ନାହିଁ? ଦେଖ, ମାଟିଟା ମୋର କେତେ ଉଦା ଅଛି, ତେଣୁକରି ଆଜି ମୁଁ ପାଣି ଦେଲିନି, କାଲି ସକାଳୁ ପାଣି ଦେବି। ଆଚ୍ଛା, ଠିକ୍ ଅଛି। ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଆମେ ଯେହେତୁ ଗୋବରରେ କାମ କରୁଛୁ, ଗୋବର ଦେଇକିରି, ଯାହାଫଳରେ କି କାମ କରିସାରିଲା ପରେ ସାବୁନରେ ହାତ ଧୋଇବୁ ଏବଂ ଯାହା କିଛି ଖାଇବୁ। ହଁ, ମୋ ବି ସ୍ତ୍ରୀ କହୁଥିଲା, ସେ ଭିଡ଼ିଓ ଦେଖିକି ଆସିକି କୁହେ, ତୁ ଯେକୌଣସି କାମ କରିବ ସାବୁନରେ ହାତ ଧୋଇକିରି ଖାଇବ ଭାତ। ଭିଡ଼ିଓ ଦେଖିକି ଯାଉ, ଭଲ କଥା ଲୋକମାନେ ଜାଣୁଛନ୍ତି, ମୁଁ ବି ଦେଖିକି ମୋ ସ୍ତ୍ରୀ କଥା ମୁଁ ମାନିବି ଆଉ। ସେ ଏଥର ଜାଣିଲି ସେଟା, ଏମିତି ମୁଁ ତ ଶିଖି ନଥିଲି, ହଉ ଏଥର ମୁଁ ଜାଣିଲି, ବହୁତ ଖୁସି ଲାଗିଲା ମୋତେ ଏଇ ଜିନିଷଟା, ଆଉ ମୋତେ ବହୁତ ମଜା ଲାଗିଲା। ହଉ, ମୁଁ ଚାଲିଲି ଭାଇ। ହଁ ଭାଇ, ହଉ।